ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ହଁ, ଆଜି ଆପଣମାନେ ଆଉ ମୁଁ ଗୋଟେ ନୂଆ ବିଷୟରେ କଥା ହେବି। ଆପଣମାନଙ୍କ ମନରେ ସବୁବେଳେ କ୍ୱେଶ୍ଚନ୍ ଥାଏ, ଯେତେବେଳେ ଘରେ କିଛି ଝଗଡ଼ା ହୁଏ, ପରିବାରରେ କିଛି ଝଗଡ଼ା ହୁଏ, ତ ଖାସ କରିକି ଯେତେବେଳେ ଆମର ପାର୍ଟନର ସହିତ ଝଗଡ଼ା ହୁଏ, ମାନେ କିଛି ପାର୍ଟନର ଏମିତି ଭୁଲ କରେ ଆଉ ସେ ରିଏଲାଇଜ୍ ବି କରେନି, ତ ଆମେ କେମିତି ପାର୍ଟନରକୁ ରିଏଲାଇଜ୍ କରେଇବା ତାଙ୍କ ଭୁଲ ପାଇଁ। ଠିକ୍ ଅଛି, ଆଜି ଆମେ ସେଇ ବିଷୟରେ କଥା ହେବା। ଯେତେବେଳେ ପାର୍ଟନର କେତେବେଳେ ଭୁଲ କରୁଛନ୍ତି, ତ ଆପଣ ସେଇ ଟାଇମ୍ରେ କ'ଣ କରିବା ଦରକାର ଅଛି? ବହୁତ ସମୟରେ ଆମର ବହୁତ ଥର କଥାବାର୍ତ୍ତାରେ ହଉ, ଆପଣଙ୍କର ଥଟ୍ସ ପ୍ରୋସେସ୍ରେ ହଉ, ଡିସିସନ୍ରେ ହଉ, କିଛି ବି ଏମିତି ଆପଣ ଜାଣିଥିବେ ଯେମିତିକି ପ୍ରୋବ୍ଲେମ୍ ହେଇଗଲା, ତ ଠିକ୍ ଅଛି, ଆପଣଙ୍କୁ ସେଇଠି ଫାଷ୍ଟ କଥା ହେଉଛି ମନେ ରଖିବାକୁ ପଡ଼ିବ ପେସେନ୍ସ। ଆପଣ ପେସେନ୍ସଲି କେମିତି ସେଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ସେଇଟା ହେଉଛି ବଡ଼ ଜିନିଷ। ତ ଯେତେବେଳେ ବି ଆପଣଙ୍କର ଏମିତି ହେଉଛି କି ପାର୍ଟନର କିଛି ଭୁଲ କରିଛନ୍ତି ଆଉ ଆପଣ ଚାହୁଁଛନ୍ତି ତାଙ୍କୁ ରିଏଲାଇଜେସନ୍ କରାଇବା ପାଇଁ, ତ ତାହେଲେ ଆପଣଙ୍କୁ ଫାଷ୍ଟ ଏଇ କଥା କରିବାକୁ ପଡ଼ିବ। ଯଦି ସେମିତି କିଛି ସିଚୁଏସନ୍ ଆସିଛି, ବାସ୍ ଆପଣ ପେସେନ୍ସ ଧରିକି ରହିବାର ଅଛି। ଠିକ୍ ଅଛି, ଯେ ପାର୍ଟନର କିଛି କହିଲା, କିଛି ଭୁଲ କଲା, ତ ତାକୁ ଇଆଡ଼ୁ ସିଆଡ଼ୁ ଆପଣଙ୍କ ଇଚ୍ଛା ଯାହା, ଆପଣଙ୍କ ମନ ଭିତରେ ଯେଉଁ ରାଗ ଅଛି, ଏଇଟା ସେଇଟା ତା ଉପରେ ବଷ୍ଟ କରିଦେବା, ତାକୁ ବହୁତ ଜିନିଷ କହିଦେବା, ସିଏ ମୋତେ କହିଲା ମୁଁ ତାକୁ କହିବି, ନୋ। ଆପଣ ପେସେନ୍ସର ସହିତ ଟାଇମ୍ ଦେଇଦେବେ, ନିଜକୁ ନିଜକୁ ଟାଇମ୍ ଦେଇଦେବେ। କିଛି ଦିନ ଟାଇମ୍ ଦେଇଦେଲା ପରେ ସେତିକି ବେଳେ ଆପଣ ନିଜ ମାଇଣ୍ଡକୁ ଶାନ୍ତ କରିବା ପାଇଁ, କିଛି ଗୋଟେ ଆପଣଙ୍କ ପାର୍ଟନର ଏମିତି କହିଲା ବୋଲି ଆପଣ ହର୍ଟ ହେଇଛନ୍ତି, ତ ଆପଣ ନିଜକୁ କେମିତି ରିକଭରି କରିବେ, କେମିତି ଆପଣ ନିଜକୁ ହିଲ୍ କରିବେ, ସେଇ ପ୍ରୋସେସରେ ଲାଗିଯିବା କଥା। ଆଉ ସେଇ ପ୍ରୋସେସରେ ଆପଣ ଟାଇମ୍ ବାହାର, ମାନେ ନିଜ ପାଇଁ ବାହାର କରିନେବା କଥା। ଯେମିତି ଆପଣ ମେଡ଼ିଟେସନ୍ କରନ୍ତୁ, ନିଜର ଗୁଡ୍ ହ୍ୟାବିଟ୍ସ, ନିଜକୁ ଯେଉଁଟା ଭଲ ଲାଗେ ସେଇଟା କରିବେ। ଆପଣଙ୍କ ଇଚ୍ଛା, ଆପଣଙ୍କୁ ଖୁସି କରୁଥିବା ବାଲା, ସେଇ ହର୍ଟକୁ କେବଳ ନ ମନେ ପକାଇବା ପାଇଁ। କାହିଁକିନା ଯଦି ଆପଣ ସେଇ ଜିନିଷକୁ ଭାବିବେ ଆଉ ପେସେନ୍ସଲି ରହିବେ, ତ ବାର ବାର ସେଇ ଜିନିଷ ଆପଣଙ୍କୁ ହର୍ଟ କରି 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 ଚାଲିବ। ତ ଆପଣଙ୍କୁ ନିଜକୁ ହର୍ଟ କରିବାର ନାହିଁ, ପେସେନ୍ସଲି ପୁରା ଡିଲ୍ କରିବାର ଅଛି ଯେ ପାର୍ଟନରକୁ କେମିତି ତାଙ୍କ ଭୁଲର ରିଏଲାଇଜେସନ୍ ହେଇଯିବ। ତ ଆପଣ ସେଇ ସମୟରେ ବ୍ଲକ୍ କରିବା ଦରକାର ନାହିଁ, କଥା ହେବା ବନ୍ଦ କରିଦେବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ଜଷ୍ଟ ଆପଣ ନର୍ମାଲ ରୁହନ୍ତୁ। କାହିଁକିନା ଏଇଗୁଡ଼ାକ କରିବା ମାନେ ବି ଆପଣ ସିନା ମୁହଁରେ କିଛି କହିଲେନି, କିନ୍ତୁ একটা ଆକ୍ସନରେ ଦେଖେଇଲେ କି ହଁ, ଆପଣଙ୍କୁ ଫରକ ପଡ଼ୁଛି, ଆପଣ ହର୍ଟ ହେଇଛନ୍ତି। ତ ସେଥିପାଇଁ ଆପଣ ତାଙ୍କୁ କିଛି କହିବା ଦରକାର ନାହିଁ। ଠିକ୍ ଅଛି, ତାପରେ ଆପଣ ନର୍ମାଲ ଲାଇଫ୍ ଯେମିତି ଆପଣ ଲିଡ୍ କରନ୍ତି କରନ୍ତୁ। ତାପରେ ଦେଖିବେ ଆପଣଙ୍କ ପାର୍ଟନର ଯଦି ନର୍ମାଲ କଥାବାର୍ତ୍ତା ଷ୍ଟାର୍ଟ କରୁଛନ୍ତି ଆପଣଙ୍କ ସହିତ, ତାହେଲେ ଠିକ୍ ଅଛି। ଯଦି ଆପଣ ନର୍ମାଲ କଥା ସେ କହୁଛନ୍ତି, ତାହେଲେ ଆପଣ ସେଠି ରିପ୍ଲାଏ ଦେବା ବନ୍ଦ କରିଦିଅନ୍ତୁ। ଆପଣ ତାଙ୍କ ନର୍ମାଲ କଥାର ଆନ୍ସର କରନ୍ତୁନି, ଆପଣ ତାଙ୍କୁ ରିପ୍ଲାଏ ଦିଅନ୍ତୁନି। ଯେତେବେଳେ ଆପଣ ସେଇ ଜିନିଷ କରିବେ, ତ ଡେଫିନେଟଲି ତାଙ୍କ ମାଇଣ୍ଡରେ ଏଇ କ୍ୱେଶ୍ଚନ୍ ସିଓର ଆସିବ ଯେ କ'ଣ ହେଲା, କ'ଣ ହେଇଛି। ସେ ଆପଣଙ୍କୁ ଡେଫିନେଟଲି ପଚାରିବେ। ଆଉ ଯେତେବେଳେ ଡେଫିନେଟଲି ସେ ପଚାରିବେ ଆପଣଙ୍କୁ ଏଇ କଥା, ତ ସେତେବେଳେ ଯେତେବେଳେ ସେ ପଚାରିବେ, ପୁରା ମାନେ ଆପଣ ଯେଉଁ ଅଛନ୍ତି ପେସେନ୍ସଲି, ତାଙ୍କ ଉପରେ ପୁରା ଭଡ଼ାସ ହେଇଯିବାର ନାହିଁ କି ବହୁତ ସାରା ଶୋଧି ଦେବାର ନାହିଁ, ଗାଳି କରିବାର ନାହିଁ। ବାସ୍ ଆପଣ ତାଙ୍କୁ ପେସେନ୍ସଲି, କାମଲି, ପୁରା ମାନେ ନର୍ମାଲି ଆପଣ କହିବେ କି ଆକ୍ଚୁଆଲି ସେଇ ଯେଉଁ କାମ କରିଛନ୍ତି ଆପଣଙ୍କ ପାର୍ଟନର, ସେଥିପାଇଁ ଆପଣ ହର୍ଟ ହେଇଛନ୍ତି, ଆପଣଙ୍କୁ କଷ୍ଟ ହେଇଛି ସେଥିପାଇଁ। ଆଉ ସବୁଠୁ ବଡ଼ ଜିନିଷ ଯେ ହେଉଛି ଏଇଆ କି ଯେ ସେଇ ସେମ୍ କଥାକୁ ଆପଣଙ୍କ ପାର୍ଟନର ରିଏଲାଇଜ୍ କରିନାହାନ୍ତି ବୋଲି ସେଇଟା ବେଶୀ କଷ୍ଟ ହେଇଛି। ତ ସେଇ କଥା କହିବେ ଯେ ଆପଣ ଆପଣ ପାର୍ଟନରକୁ ଏମିତି କହିବେ କି ଆକ୍ଚୁଆଲି ଆପଣ ଯେଉଁ କଥା ମୋତେ କହିଥିଲେ, ତା ପାଇଁ ମୁଁ ହର୍ଟ ହେଇଛି। ଆଉ ଆପଣ ଏଇ ମୁଁ ହର୍ଟ ହେଇଛି ବୋଲି ଜାଣି ବି ପାରିଲିଣି ବୋଲି ସେଥିପାଇଁ ବି ମୁଁ ଅଧିକ ହର୍ଟ ଫିଲ୍ କଲି। ଆଉ ସେଥିପାଇଁ ମୁଁ ମୋ ନିଜକୁ ଟାଇମ୍ ଦେଲି କି ମୋ ନିଜକୁ ଜାଣିବା ପାଇଁ ଯେ ମୁଁ କ'ଣ ବୋଲି। ତ ଯେତେବେଳେ ଆପଣ ଏଇ କଥା ଆପଣ ପାର୍ଟନରକୁ କହିବେ, ଆପଣଙ୍କ ପାର୍ଟନର ଭାବିବ କି ଏକ ତ ମୁଁ ତାକୁ ଏମିତି କଥା କହିକି ହର୍ଟ କରିଥିଲି, ସେକେଣ୍ଡ ଥିଙ୍ଗ ହେଉଛି କି ମୁଁ ତାକୁ ହର୍ଟ କରିଛି ବୋଲି ବି ମୁଁ ଜମା ରିଏଲାଇଜ୍ ବି କଲିଣି, ଯେଉଁଟାକି ତାକୁ ଆହୁରି ଅଧିକ ହର୍ଟ କଲା। ଆଣ୍ଡ ଥାର୍ଡ଼ ଥିଙ୍ଗ ଯେ ମୋ ଭୁଲ ପାଇଁ, ମାନେ ମୁଁ ତାକୁ ହର୍ଟ କଲି, ମୁଁ ତାକୁ କଷ୍ଟ ଦେଲି, କିନ୍ତୁ ସିଏ ମାନେ ମୋ ପାଇଁ ସେ ତା ନିଜକୁ ଟାଇମ୍ ଦେଇକି ନିଜକୁ ହିଲ୍ କଲା, ନିଜ ଉପରେ କାମ କରିବା ଷ୍ଟାର୍ଟ କଲା। ତ ଡେଫିନାଇଟଲି ଆପଣଙ୍କ ପାର୍ଟନର ବୁଝି ବି ପାରିବେ ଯେ କେଉଁଠି ଭୁଲ ରହିଥିଲା, କ'ଣ ଥିଲା। ସେ ଆପଣଙ୍କୁ ବୁଝେଇବେ, ଆପଣଙ୍କ ସହିତ ଭଲସେ କଥା ହେବେ ଆଣ୍ଡ ଆପଣଙ୍କ ରିଲେସନସିପ୍ ଉପରେ କିଛି ଇମ୍ପାକ୍ଟ ବି ପଡ଼ିବାର ନାହିଁ। କାହିଁକିନା ସେ ରାଗିଥାନ୍ତେ, ଆପଣ ରାଗିଥାନ୍ତେ, ସେ ଗାଳି କରିଥାନ୍ତେ, ଆପଣ ଗାଳି କରିଥାନ୍ତେ, ଦୁଇ ଜଣ ହର୍ଟ ହେଉଥାନ୍ତେ, ବ୍ଲକ୍ କରିଥାନ୍ତେ, ଏଇଟା କରିଥାନ୍ତେ, ଏମିତି ସବୁ ଦୁନିଆ ଧନ୍ଦା ଚାଲିଥାନ୍ତା। ତ ଆଟଲିଷ୍ଟ ଆପଣ ଆଉ ଆପଣଙ୍କ ପାର୍ଟନର ଦୁଇ ଜଣ ଏ ରିଲେସନସିପ୍କୁ ବଞ୍ଚେଇ ନେଲେ, ଠିକ୍ ଅଛି। ତ ରିଲେସନସିପ୍କୁ ଆପଣମାନେ, ଏକ୍ଜାମ୍ପଲ୍ ବି ମୁଁ ଆପଣଙ୍କୁ ଦେବାକୁ ଚାହିଁବି ଏଇଠି। ଆପଣମାନେ ଜାଣିଥିବେ, ଯେତେବେଳେ ଆମେ କିଛି ଭୁଲ କରୁ, ଆପଣ ଭାବନ୍ତୁ, ଯେତେବେଳେ ଆମେ କିଛି ଭୁଲ କରୁ ଆଉ ଆମ ଘର ଲୋକ ଆମକୁ ସେଇ ଜିନିଷଟା ବାର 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 ରିମାଇଣ୍ଡ କରାନ୍ତି ଯେ ତମେ ଏମିତି ଭୁଲ କରିଥିଲ, ତମେ ଏମିତି ଭୁଲ କରିଥିଲ, ତମେ ଏଇଟା କରିଥିଲ, ତ ଆପଣଙ୍କୁ ଭଲ ଲାଗେ କି? ଶୁଣିବାକୁ ଭଲ ଲାଗେ ନା କରିବାକୁ ଭଲ ଲାଗେ? ଆପଣ କ'ଣ, ହେ ସେ କହୁଥାଉ, ମୁଁ ସେମିତି କରିବି, କରିବେ କି ନାହିଁ? ସେମିତି ଆସେ କି ନାହିଁ? ଏକ୍ଜାକ୍ଟଲି, ଯେତେବେଳେ ଆପଣଙ୍କ ଆମେ ଯେତେବେଳେ ସ୍କୁଲ ଯାଉ, ଆମ ଟିଚର୍ସ ମାନେ, ଭାବନ୍ତୁ, ଯେତେବେଳେ ଆମେ ଭୁଲ କରୁ, ଆମ ଟିଚର୍ସ ଆମକୁ ବୁଝାନ୍ତି, ଆମକୁ ଆମ ଭିତରେ ଥିବା ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତି ଆଉ ଆମକୁ ସେଇ ଲେବୁଲରେ ଯାଇକି ବୁଝାନ୍ତି, ଠିକ୍ ଅଛି? ନୁହଁ କି ସେମାନେ ବାସ୍ ଆମର ଭୁଲରେ ମାନେ ଏଇଟା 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 ଏମିତି କୁହନ୍ତି। ଆଉ ଯୋଉ ଟିଚର ସେମିତି କୁହନ୍ତି ବି, ଆପଣମାନେ ଜାଣିଥିବେ, ସେ ଟିଚରଙ୍କର କିଛି ବି କଥା ଷ୍ଟୁଡେଣ୍ଟ ନ ଶୁଣିବ ବୋଲି ଡିସାଇଡ୍ କରିନେଇଥାଏ କି ସେ ଯାହା ବି କୁହନ୍ତୁ, ସେ ଟିଚର ମାରିଲେ ମାରିବେ ପଛେ ମୁଁ ଜିଦ୍ଦିରେ କରିବିନି। ତ ଏକ୍ଜାକ୍ଟଲି ସେମିତି ହୁଏ, ଆପଣଙ୍କ ପାର୍ଟନର ସହିତ ବି ସେମିତି ହୁଏ ଆଉ ଆପଣଙ୍କ ସହିତ ବି ସେମିତି ହୁଏ। ଯେତେବେଳେ ଆମେ ସେ ସେଇ ଜାଗାରେ ଏମିତି ଆମେ ଆପ୍ଲାଏ କରିବା କି ଏଇ ଜାଗାରେ ଯେତେବେଳେ ଆପଣଙ୍କ ରିଲେସନସିପ୍ରେ ଏମିତି ସବୁ ହେଉଛି, ଏଇଟା ଫାର୍ଷ୍ଟ ଥର ହଉ, ରିପିଟେଡ୍ ହଉ, ଯାହା ବି ହଉ, କିନ୍ତୁ ଆପଣ ଥରେ ଏଇଟାକୁ ଟ୍ରାଏ କରିକି ଦେଖନ୍ତୁ। ଆପଣଙ୍କ ଲାଇଫରେ ସବୁ ରିଲେସନସିପ୍କୁ ନିଜ ହାତ ମୁଠାରେ ଭଲ ପାଇବା ସହିତ ରଖନ୍ତୁ, ଠିକ୍ ଅଛି? ତ ଆଜି ପାଇଁ ଏତିକି। ଲାଷ୍ଟରେ ୟେସ୍, ନିଜର ବହୁତ ସାରା ଯତ୍ନ ନେବେ ଆଉ ନିଜକୁ ବହୁତ ବହୁତ ବହୁତ